ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 3 ଦିବସୀୟ ସଂକୁଳସ୍ତରୀୟ ସାମୂହିକ ଆଚାର୍ଯ୍ୟ କର୍ମଶାଳା ଉଦଯାପିତ। ଆଜି ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଂକୁଳ ସଂଯୋଜକ ତଥା ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲଙ୍କ ତତ୍ତ୍ୱାବଧାନରେ 3 ଦିବସୀୟ ସାମୂହିକ ଆଚାର୍ଯ୍ୟ କର୍ମଶାଳା ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି, କଲାଜୁରୀ, ଉର୍ଦ୍ଦୁନା, ଭୁକ୍ତା, ଅମ୍ଭାବନା ଓ ଡୁଙ୍ଗରିର ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ଯୋଗଦାନ କରି ପ୍ରଶିକ୍ଷଣ ନେଇଥିଲେ। ଭଟଲି ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ପ୍ରଧାନ, ସୁଶୀଲ ସାହୁ, ଠାକୁର ସାହୁ, ତନୁଶ୍ରୀ ନାୟକ, ସବିତା ଦେହେରୀ, ରୀତା ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଅଶୋକ ଗୁରୁଜୀଙ୍କ ସଂଯୋଜନାରେ ଉଦଯାପନୀ ସମାରୋହରେ ବିଦ୍ୟା ଭାରତୀ ପୂର୍ବକ୍ଷେତ୍ର ସେବା ପ୍ରମୁଖ ରାମଚନ୍ଦ୍ର ଡନସନା, ସଂକୁଲ ପ୍ରମୁଖ ଆନନ୍ଦ ସାହୁ, ସଭାପତି ଦୟାନିଧି ପ୍ରଧାନ, ସମ୍ପାଦକ ସଦାନନ୍ଦ ବାରିକ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ଯୋଗଦାନ କରିଥିଲେ। ପରିଶେଷରେ ଦୟାନିଧି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।